ଏମ୍ବି ନାରାୟଣନ୍ ଦେଶ ପାଇଁ ସହିଛନ୍ତି ଅନେକ କଷ୍ଟ, କରିଛନ୍ତି ଅନେକ ତ୍ୟାଗ। ଆର୍ ମାଧବନ୍ଙ୍କ ଫିଲ୍ମର ପ୍ରଶଂସାରେ ଶତମୁଖ ହେଲେ ସୁପରଷ୍ଟାର ରଜନୀକାନ୍ତ, କହିଲେ ହୃଦୟରୁ ଧନ୍ୟବାଦ। ମହାକାଶକୁ ରକେଟ୍ ଉତ୍କ୍ଷେପଣ କରିବାକୁ ନିର୍ମାଣ କରାଯାଇଥିବା ବିକାଶ ଇଞ୍ଜିନ୍ ତିଆରି କରିଥିବା ଅତ୍ୟନ୍ତ ପ୍ରଭାବଶାଳୀ ଦେଶଭକ୍ତ ମହାକାଶ ବୈଜ୍ଞାନିକ ନାମ୍ବି ନାରାୟଣନ୍ଙ୍କୁ କିଭଳି ମିଥ୍ୟା ଦେଶଦ୍ରୋହ ମାମଲାରେ ଫସାଯାଇଥିଲା ତାକୁ ନେଇ ତିଆରି କରାଯାଇଥିବା ଫିଲ୍ମ ରକେଟ୍ରି ଦି ନାମ୍ବି ଇଫେକ୍ଟ ଏବେ ସାରା ଦେଶର ସିନେମା ହଲ୍ମାନଙ୍କରେ ପ୍ରଦର୍ଶିତ ହେଉଛି। ଦେଶ ସାରା ଲୋକମାନଙ୍କ ମଧ୍ୟରେ ଏହି ଫିଲ୍ମ ଆଦୃତ ହେବା ସହ ଭାରତର ମହାକାଶ ବିଜ୍ଞାନର ପ୍ରଗତିକୁ ରୋକିବାକୁ କିଭଳି ଭାବେ ଷଡ଼ଯନ୍ତ୍ର କରାଯାଇଥିଲା ସେ ସମ୍ପର୍କରେ ଦର୍ଶକମାନେ ଜାଣିପାରୁଛନ୍ତି। ତାମିଲ ଫିଲ୍ମର ସୁପରଷ୍ଟାର ରଜନୀକାନ୍ତ ଆର୍ ମାଧବନ୍ଙ୍କ ଫିଲ୍ମ ଏହି ଫିଲ୍ମର ବିପୁଳ ପ୍ରଶଂସା କରିଛନ୍ତି। ସେ ଏଭଳି ଫିଲ୍ମ ତିଆରି କରିଥିବାରୁ ମାଧବନ୍ଙ୍କୁ ଧନ୍ୟବାଦ ଦେଇଛନ୍ତି। ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ରଜନୀକାନ୍ତ ଏହି ଫିଲ୍ମକୁ ଦେଖିବା ପରେ ସେ ଏହି ଫିଲ୍ମର ପ୍ରଶଂସା କରିଛନ୍ତି। ସିନେମାରେ ନାମ୍ବିଙ୍କ ଭୂମିକାରେ ଅଭିନୟ କରିଥିବା ମାଧବନ୍ଙ୍କ ଭୂମିକାକୁ ମଧ୍ୟ ସେ ଖୁବ୍ ପ୍ରଶଂସା କରିଛନ୍ତି। ସୁପରଷ୍ଟାର ରଜନୀକାନ୍ତ ଲେଖିଛନ୍ତି ଯେ ଆର୍ ମାଧବନ୍ ନିର୍ଦ୍ଦେଶକ ଭାବରେ ନିଜର ପ୍ରଥମ ଫିଲ୍ମରେ ନିଜର ବାସ୍ତବିକ ଅଭିନୟ ସହିତ ଏହା ପ୍ରମାଣିତ କରିଛନ୍ତି ଯେ ସେ ଏକ ଶ୍ରେଷ୍ଠ ନିର୍ଦ୍ଦେଶକ ମଧ୍ୟରେ ଅନ୍ୟତମ। ସେ ଏହି ଫିଲ୍ମରେ ନାମ୍ବି ନାରାୟଣନ୍ଙ୍କ ଇତିହାସକୁ ଦେଖାଇଛନ୍ତି ଯିଏକି ଭାରତର ମହାକାଶ ବିଜ୍ଞାନ କ୍ଷେତ୍ରରେ ରିସର୍ଚ୍ଚର ବିକାଶ କରିବା ପାଇଁ ଅନେକ ବାଧାବିଘ୍ନର ସମ୍ମୁଖୀନ ହୋଇଥିଲେ ଓ ତାଙ୍କୁ ଅନେକ ତ୍ୟାଗ କରିବାକୁ ପଡ଼ିଥିଲା। ଏଭଳି ଫିଲ୍ମ ତିଆରି କରିଥିବାରୁ ମୁଁ ମାଧବନ୍ଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି। ତାମିଲ ସୁପରଷ୍ଟାର ରଜନୀକାନ୍ତ ନିଜର ଏହି ବକ୍ତବ୍ୟକୁ ତାମିଲରେ ଟ୍ୱିଟରରେ ସେୟାର କରିଛନ୍ତି। ଏହି ଫିଲ୍ମରେ ଦର୍ଶାଯାଇଛି ଯେ ଇସ୍ରୋର ଏହି ବୈଜ୍ଞାନିକ ଜଣଙ୍କୁ କିଭଳି ଏକ ମିଛ ମାମଲାରେ ଫସାଇ ଦିଆଗଲା, ଏହାଫଳରେ ମହାକାଶ ବିଜ୍ଞାନ କ୍ଷେତ୍ରରେ ଭାରତ ବିଶ୍ୱର ଅନ୍ୟ ଦେଶମାନଙ୍କଠାରୁ ପଛରେ ପଡ଼ିଗଲା। ଏ ଫିଲ୍ମର ସୁଟିଂ ଭାରତ ବ୍ୟତୀତ ଫ୍ରାନ୍ସ, କାନାଡ଼ା, ଜର୍ଜିଆ, ସର୍ବିଆ ଓ ରୁଷରେ ହୋଇଛି। ଦକ୍ଷିଣ ଭାରତରେ ତଲାଇବା ନାମରେ ପରିଚିତ ରଜନୀକାନ୍ତ କହିଛନ୍ତି ଯେ ରକେଟ୍ରି ଫିଲ୍ମକୁ ସମସ୍ତେ ଓ ବିଶେଷ ଭାବେ ଯୁବବର୍ଗର ଲୋକମାନେ ନିଶ୍ଚିତ ଭାବେ ଦେଖିବା ଉଚିତ। 1994 ନଭେମ୍ବର 30 ତାରିଖ ଦିନ କେରଳ ପୋଲିସ ପାକିସ୍ତାନୀମାନଙ୍କୁ ରକେଟ୍ ଲଞ୍ଚର ଟେକ୍ନୋଲୋଜି ଯୋଗାଇଥିବାର ମିଥ୍ୟା ଅଭିଯୋଗ ଆଣି ନାମ୍ବି ନାରାୟଣନ୍ଙ୍କୁ ଗିରଫ କରାଯାଇଥିଲା। ଆଉ ଏହି ଗିରଫ ପଛରେ ଅନ୍ୟ କେହି ନଥିଲେ ବରଂ ସେହି ଆଇପିଏସ୍ ଅଧିକାରୀ ଶ୍ରୀ କୁମାର ଥିଲେ, ଯାହାଙ୍କ ଉପରେ ଗୁଜରାଟ ଦଙ୍ଗା ମାମଲାରେ କୋର୍ଟରେ ମିଥ୍ୟା ସୂଚନା ଦେଇଥିବାରୁ ସୁପ୍ରିମକୋର୍ଟ କଡ଼ା ମନ୍ତବ୍ୟ ଦେଇଛନ୍ତି। ସେତେବେଳେ ଭାରତର ଏହି ପ୍ରସିଦ୍ଧ ବୈଜ୍ଞାନିକ ନାମ୍ବି ନାରାୟଣନ୍ଙ୍କୁ କେରଳ ପୋଲିସ ଓ ଶ୍ରୀ କୁମାର ଅତ୍ୟନ୍ତ ଅକଥନୀୟ ନିର୍ଯାତନା ଦେଇଥିଲେ। ତାଙ୍କୁ ଥାନାରେ ବେଞ୍ଚରେ ଶୋଇବାକୁ ବାଧ୍ୟ କରାଇଥିଲେ, ତାଙ୍କୁ ପ୍ରବଳ ମାନସିକ ନିର୍ଯାତନା ଦିଆଯାଇଥିଲା। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।